ହ୍ୟାଲୋ ଫ୍ରେଣ୍ଡସ୍, ଶିବରାଜ ଆଣ୍ଡ ମନୀଷା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଉ ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ରୁମ୍ରେ କିଛି ନଥିଲା। ତାପରେ କ'ଣ କରିବୁ, ଏତେ ଥଣ୍ଡା ବାହାରେ। ତାପରେ ବାହାରିକି ଗଲୁ ମାର୍କେଟ, କ'ଣ କ'ଣ ସବୁ ଟିକେ ଦେଖିଲା ବେଳକୁ ମାର୍କେଟରେ ବି ବନ୍ଦ ହେଇଯାଇଥିଲା ସବୁ ସାମାନ। ତାପରେ ଦେଖିଲୁ ମସରୁମ୍ ନେଇଯିବା, ଆଜି ଟିକେ ମସରୁମ୍ କରିବାକୁ ଇଚ୍ଛା ହେଲା। ମସରୁମ୍ ନେଇକି ପଳେଇ ଆସିଲୁ। ତାପରେ କଟାକଟି କରିକି ରଖିଦେଇଛି। କଟାକଟି କଲା ଭିତରେ ପାଣିଟା ଗରମ କରିଦେଇଛି ଭାତ ଲାଗି। ପାଣିଟା ଫୁଟିଲା କି ନାହିଁ ବୋଲି ମୋ ହଜବେଣ୍ଡ ଦେଖୁଛନ୍ତି ଆସିକି। ପାଣିଟା ଫୁଟିଗଲା। ମୁଁ କଟାକଟି କଲା ଭିତରେ ମୋ ହଜବେଣ୍ଡଟା ଚାଉଳ ଟିକେ ପକେଇଦେଲେ। ମୁଁ ଛତୁଟା ଟିକେ କଟାକଟି କରିଦେଉଛି, ସେତିକି ଟାଇମ୍ ଭିତରେ ମୋ ହଜବେଣ୍ଡଟା ଚାଉଳ ପକେଇ ଦେଇଥିଲେ ଆଉ ଘାଣ୍ଟି ଦେଲେ। ତାପରେ ଏତେ ଥଣ୍ଡା, କେତେ କଷ୍ଟରେ ମୁଁ ଟିକେ ପିଆଜ, କଞ୍ଚାମରିଚ, କ୍ୟାପ୍ସିକମ୍, ଛତୁ ଆଉ ଧନିଆ ପତ୍ର କାଟି ଦେଇଥିଲି। ଟମାଟୋକୁ ଘୋରି ଦେଇଛି। ଭାତ ବି ଏଇପଟେ ହେଇଗଲାଣି, ବସିକି କରୁଛି। ଟମାଟୋ ହେଇଗଲା, ଟମାଟୋ ବି, ଭାତ ବି ହେଇଗଲା। ତାପରେ ମୋ ହଜବେଣ୍ଡ ଆସିକି ସୋୟାବଡ଼ି ଯାକ କାଢ଼ି କାଢ଼ି ଖାଇଦେଉଛନ୍ତି। ମୁଁ ତାପରେ ଭାତ ହେଲା ପରେ କଢ଼େଇଟା ବସେଇଦେଲି। ଅଳ୍ପ ଜିରା, ଅଳ୍ପ ସୋରିଷ ପକେଇଦେଲି ତେଲ ଗରମ ହେଲାରୁ। ତାପରେ ପିଆଜଟା ପକେଇଦେଲି। ତାପରେ କଞ୍ଚା ମରିଚ ବି ପକେଇଦେଲି। ପିଆଜଟା ଅଳ୍ପ ଫ୍ରାଏ ହେଲା ଯାକ ଭଲସେ ଭାଜିଦେଲି। ତାପରେ କ୍ୟାପ୍ସିକମ୍ କାଟିଥିଲି, ସେଇଟା ବି ପକେଇଦେଲି। ସେଇଟା ବି ଟିକେ ଭଲସେ ଫ୍ରାଏ କରିଦେଲି। ତାପରେ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ନା, ସେଥିପାଇଁ କ'ଣ କରିବି ଭାବିକି ନନଭେଜ୍ ପେଷ୍ଟ ଟିକେ ଆଣିଥିଲି, ସେଇଟା ପକେଇଦେଲି। ଅଳ୍ପ ନନଭେଜ୍ ପେଷ୍ଟ ପକେଇଦେଲି। ସେଇଟାକୁ ଭଲସେ କଷି କାସିକି ଟମାଟୋଟାକୁ ଘଷି ଦେଇଥିଲି କୁରାରେ, ସେଇଟା ବି ପେଷ୍ଟ ପକେଇଦେଲି, ଟମାଟୋ ପେଷ୍ଟଟା। ସେଇଟାକୁ ଭଲସେ ଭାଜିକି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମରିଚ ଗୁଣ୍ଡ ପକେଇଦେଲି। ଅଳ୍ପ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ସେଇଟାକୁ ଭଲସେ ଆଉ ଟିକେ କଷି କାସିକି, ଆଉ ଏପଟେ ସେ ଟମାଟୋ କୁରା ପାଣିରେ ଅଳ୍ପ ଟିକେ ପାଣି ପକେଇଦେଲି, ଭଲସେ ମସଲାଟା ଟିକେ ଫ୍ରାଏ ହେଇଯାଉ ବୋଲି। ଭଲସେ ମସଲା ଫ୍ରାଏ ହେଲା ପରେ ସେଇଟା ଦେଖନ୍ତୁ, ତାପରେ ମୁଁ ଛତୁଟାକୁ ପକେଇଦେଲି। ଛତୁଟା ପକେଇ ଦେଲି, ଯେମିତି ମସଲାଟା ଫ୍ରାଏ ହେଇଗଲା, ତାକୁ ଭଲସେ ଭାଜି ଭୁଜିକି ମିକ୍ସ କରିଦେଲି। ତାପରେ ମୁଁ ଆଣିଥିଲି ମସରୁମ୍ ମସଲା, ସେଇଟା ଅଳ୍ପ ପକେଇଦେଲି। ମସଲା ବି ଅଳ୍ପ ପକେଇ ଦେଇଛି। ତାପରେ ଧନିଆ ପତ୍ର ବି ଅଳ୍ପ ପକେଇଦେଲି। ତାପରେ ରେଡ଼ି ହେଇଗଲା ଆମ ଛତୁ ତରକାରୀ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ।